ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ ଦୁଇ ଜଣଙ୍କୁ କାବୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଗୋଳନ୍ଥରା ଥାନା ରଙ୍ଗୀପୁର ଗାଁର ରବି ନାୟକ ଏବଂ ବିକାଶ ନାହକ। ଅଭିଯୁକ୍ତଙ୍କଠାରୁ 17ଟି ମୋଟରସାଇକେଲ ଏବଂ 30ଟି ସାଇକେଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ବିଶେଷ କରି ଏମ୍କେସିସି ମେଡିକାଲ କ୍ୟାମ୍ପସ, ଗୋପାଳପୁର ସମୁଦ୍ର ବେଳାଭୂମିର ପାର୍କିଂ ଓ ଷ୍ଟେସନ ପାର୍କିଂ ସ୍ଥାନକୁ ଟାର୍ଗେଟ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପାର୍କିଂ ସ୍ଥାନରୁ ଗାଡ଼ି ଚୋରି କରିବା ପରେ ସେ ଗାଡ଼ିକୁ ଆଉ ଏକ ପାର୍କିଂରେ ନେଇ ରଖୁଥିଲେ, ଫଳରେ ଗାଡ଼ି ମାଲିକ ନିଜ ଗାଡ଼ିକୁ ଖୋଜି ବାହାର କରିବା କଷ୍ଟକର ହୋଇ ପଡ଼ୁଥିଲା। ଏ ସମୟ ମଧ୍ୟରେ ଚୋରମାନେ ଗାଡ଼ିକୁ ବିକ୍ରି କରିବା ପାଇଁ ଗ୍ରାହକ ଯୋଗାଡ଼ କରୁଥିଲେ। ଗ୍ରାହକ ମିଳିବା ପରେ ଚୋରି କରିଥିବା ଗାଡ଼ିକୁ 8,000-15,000 ଟଙ୍କାରେ ବିକ୍ରି କରିଦେଉଥିଲେ। ଏ ଗ୍ୟାଙ୍ଗରେ ଆଉ କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ନେଇ ଜଣାପଡ଼ିଛି। ଏବେ ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଅସୀମ ପଣ୍ଡା। ସେପଟେ ମୋଟରସାଇକେଲ ଜବତ ହେବା ପରେ ପ୍ରକୃତ ମାଲିକଙ୍କୁ ଥାନାକୁ ଡକାଯାଇଥିଲା। ନିଜ ନିଜ ଗାଡ଼ିର ସଠିକ୍ ପ୍ରମାଣପତ୍ର ଦେଖାଇବା ପରେ ପୋଲିସ ଗାଡ଼ି ମାଲିକଙ୍କୁ ମୋଟରସାଇକେଲ ଚାବି ପ୍ରଦାନ କରିଥିଲା। ଏପ୍ରିଲ ମାସରେ ଏମ୍କେସିଜି କ୍ୟାମ୍ପସ ଭିତରୁ ଗୋଟେ ମୋଟରସାଇକେଲ ଚୋରିର ତଦନ୍ତ ସମୟରେ ଆମେ ଦୁଇ ଜଣ ଚୋରଙ୍କୁ ଧରିଥିଲୁ, ଜଣେ ରବି ନାୟକ ଆଉ ଜଣେ ବିକାଶ ନାୟକ। ସେମାନଙ୍କ ପାଖରୁ 17ଟା ବାଇକ୍ ଜବତ ଦେଇଛି ଏବଂ 30ଟା ସାଇକେଲ ତାଙ୍କ ପାଖରୁ ଜବତ ଦେଇଛି। ଏବଂ ମୋଟର ସପ୍ଲାଣ୍ଟ ଥିଲା, ମାନେ ଗୋଟେ ଜାଗାରେ ଚୋରିକିରି ନେଇକିରି ସେ ମୋଟରସାଇକେଲ ଯୋଗୁଁ ନେଇକିରି ଇମିଡିଏଟଲି ଗୋଟେ ଅନ୍ୟ ଜାଗାରେ ପାର୍କିଂରେ ରଖି ଦେଉଥିଲେ। SDPO ଟାଉନ ଆଉ ISA ବେନପୁର ଏବଂ ତାଙ୍କ ଷ୍ଟାଫ୍ ମାନେ ମିଶି ବହୁତ ପରିଶ୍ରମ କରିକି ଗୋଟେ ରିକଭରି କରୁଛନ୍ତି। ଆମେ ଆଶା କରୁଛୁ ଆଉ ଫର୍ଦର ଆଉ ଯାହା ଚୋରି ହେଇଛି ମେଡିକାଲ ସିକ୍ୟୁରିଟି କରୁଥିଲି। 2ଟା ଅର୍ଦ୍ଧ ବେଳକୁ ମୋ ଗାଡ଼ି ପଳେଇଥିଲା, ଏବେ ଏ ବର୍ଷ 30 ତାରିଖରେ ଗାଡ଼ି ମିଳିବ। ମୁଁ ବିହାନପୁର ଥାନାରେ FIR କପି ଦେଇଛି, ବର୍ଷ ପରେ ଗାଡ଼ି ମିଳିବ। ବର୍ଷ ପରେ ଗାଡ଼ି ମିଳିବ। ଧନ୍ୟବାଦ ଦେଉଛି ପୋଲିସ ଷ୍ଟାଫ୍ ମୁଁ ଗାଡ଼ି ମିଳିଲା ବୋଲି।